ରାଷ୍ଟ୍ରଦୂତଙ୍କୁ ଦରମା ଦେଇପାରୁନି ପାକିସ୍ତାନ। ତିନି ମାସର ଦରମା ନ ପାଇ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଟାର୍ଗେଟ କଲେ ପାକ କୂଟନୀତିଜ୍ଞ। ସର୍ବିଆରେ ଥିବା ପାକ ଦୂତାବାସର ଅଧିକାରୀଙ୍କ ଟ୍ୱିଟ୍ ଖୋଲିଲା ଦେବାଳିଆ ପାକିସ୍ତାନର ପୋଲ। ମୁହ ଲୁଚାଇବାକୁ ପାକିସ୍ତାନର ଉଦ୍ୟମ, ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି ବୋଲି ସଫେଇ। ଆତଙ୍କବାଦୀଙ୍କ ଚରାଭୂଇଁ ପାଲଟିଥିବା ପାକିସ୍ତାନ ଅର୍ଥ ଅଭାବରୁ କିପରି ଏବେ ଦେବାଳିଆ ଅବସ୍ଥାରେ ପହଞ୍ଚିଲାଣି ତାହା ବିଭିନ୍ନ ସମୟରେ ପଦାକୁ ଆସିବାରେ ଲାଗିଛି। ଚୀନ ଏବଂ ୟୁଏଇ ଭଳି ଦେଶରୁ ଋଣ ଆଣି ଦେଶ ଚଳାଉଥିବା ଇମ୍ରାନ ଖାନ ସରକାର ନିଜ ଦେଶର ଆର୍ଥିକ ଦେବାଳିଆ ପଣ ପାଇଁ ଏବେ ବିଶ୍ୱ ଦରବାରରେ ଲୋକ ହସା ହେଲେଣି। ଏପରିକି ବିଦେଶରେ କାମ କରୁଥିବା ପାକ୍ ଦୂତାବାସର କୂଟନୀତିଜ୍ଞ ତଥା ରାଷ୍ଟ୍ରଦୂତଙ୍କୁ ଦରମା ଦେଇପାରୁନି ପାକିସ୍ତାନ। ସର୍ବିଆରେ ଥିବା ପାକ୍ ଦୂତାବାସର କୂଟନୀତିଜ୍ଞମାନେ ଏବେ ତିନି ମାସ ହେବ ପାଇନାହାନ୍ତି ଦରମା। ସେମାନେ ସେଠାରେ ତାଙ୍କ ପିଲାଙ୍କୁ ପାଠ ପଢ଼ାଇବାରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ଦରମା ମିଳୁନଥିବାରୁ ସ୍କୁଲ ଫି ମଧ୍ୟ ଦେବାକୁ ସେମାନେ ଅକ୍ଷମ। ଏହାକୁ ନେଇ ଅସନ୍ତୋଷ କୁହୁଳୁଥିବା ବେଳେ ଶେଷରେ ମୁହଁ ଖୋଲିଛନ୍ତି ଦୂତାବାସର ଅଧିକାରୀ। ସର୍ବିଆରେ ଥିବା ପାକ୍ ଦୂତାବାସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଖୋଲାଖୋଲି ନିଜ ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅସନ୍ତୋଷ ଆଣିଛନ୍ତି। ସେମାନେ ଲେଖିଛନ୍ତି, ପାକିସ୍ତାନରେ ଏବେ ମୁଦ୍ରାସ୍ଫୀତି ପୂର୍ବ ରେକର୍ଡ ଭାଙ୍ଗିଛି। ଏହି ସ୍ଥିତିରେ ତିନି ମାସର ଦରମା ନ ପାଇ ଆମେ କିପରି ଚୁପ୍ ରହିବୁ? ଫି ଦେଇ ନପାରିବା କାରଣରୁ ଆମ ପିଲାମାନଙ୍କୁ ସ୍କୁଲରୁ ବାହାର କରି ଦିଆଯାଉଛି। ଏହା କ'ଣ ନୂଆ ପାକିସ୍ତାନ କି ବୋଲି ଟ୍ୱିଟ୍ କରିବା ସହ ଅନ୍ୟ କୌଣସି ଉପାୟ ନଥିବାରୁ ଏପରି ଲେଖିବାକୁ ପଡ଼ୁଛି ବୋଲି ଜଣାଇଛନ୍ତି ସେଠାକାର ପାକ୍ କୂଟନୀତିଜ୍ଞ। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇ ପାକିସ୍ତାନ କିପରି ତଳିତଳାନ୍ତ ହେଲାଣି ଏବଂ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କିପରି ଦେଶ ଚଳାଇବାକୁ ଅସମର୍ଥ ତାକୁ ନେଇ ଉଠିଛି ପ୍ରଶ୍ନ। ବିଦେଶରେ ଥିବା ପାକ୍ ଅଧିକାରୀଙ୍କ ଏହି ଟ୍ୱିଟ୍ ଭାଇରାଲ ହେବା ପରେ ଆନ୍ତର୍ଜାତିକ ସ୍ତରରେ ଲଜ୍ଜିତ ହୋଇଛି ଆତଙ୍କବାଦୀଙ୍କ ଦେଶ ପାକିସ୍ତାନ। ଇମ୍ରାନ ଖାନ ପ୍ରଶାସନ ନିଜର ଇଜ୍ଜତ ବଞ୍ଚାଇବାକୁ ଏବେ ନେଇଛି ମିଛର ଆଶ୍ରୟ। ସର୍ବିଆରେ ଥିବା ପାକ୍ ଦୂତାବାସର ଟ୍ୱିଟର ଓ ଅନ୍ୟ ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ ହୋଇଛି ବୋଲି ସଫେଇ ଦେଇଛନ୍ତି ଇମ୍ରାନଙ୍କ ଡିଜିଟାଲ ମିଡିଆ ଆଡଭାଇଜର। ପାକ୍ ଦୂତାବାସ ତରଫରୁ ଏହା ପୋଷ୍ଟ ହୋଇନି, ବରଂ ଅନ୍ୟ କେହି ହ୍ୟାକ୍ କରି ଏହାକୁ ପୋଷ୍ଟ କରିଛି ବୋଲି କୁହାଯାଇଛି। ଏହାପରେ ଟ୍ୱିଟରରୁ ଏହି ପୋଷ୍ଟକୁ ହଟେଇ ଦିଆଯାଇଥିବାର ଜଣାପଡ଼ିଛି। ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବାରୁ ଏବେ କୌଣସି ଦେଶ କିମ୍ବା ସଂସ୍ଥା ପାକିସ୍ତାନକୁ ଆର୍ଥିକ ସହଯୋଗ କରୁନାହାନ୍ତି, ଫଳରେ ଦେବାଳିଆ ହୋଇପଡ଼ିଛି ସେହି ଦେଶର ଅର୍ଥନୀତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।